ମନୁଷ୍ୟ ପ୍ରେମ କରିଥାଏ ସତ କଥା, କାହିଁକିନା ପ୍ରତ୍ୟେକ ହୃଦୟରେ ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ପରିମାଣରେ ପ୍ରେମ ତ ଅଛି ନିଶ୍ଚୟ। କିଏ ବା ପିତା ମାତାଙ୍କ ପ୍ରତି ପ୍ରେମ, କିଏ ବା ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ପ୍ରେମ, କାହାର ତ ସାଂସାରିକ ପ୍ରେମ, କାହାର ତ ଆତ୍ମିକ ପ୍ରେମ, କିଏ ତ ନିଜ ପରିବାର ଉପରେ ପ୍ରେମ, କିଏ ତ ଭାଇ ଭଉଣୀ ଉପରେ ପ୍ରେମ, ଭଉଣୀ ଭାଇଙ୍କ ଉପରେ ପ୍ରେମ, ସାଙ୍ଗସାଥୀଙ୍କ ଉପରେ ପ୍ରେମ, ଅନେକ ପ୍ରକାର ପ୍ରେମ ଆମେ ଜଗତରେ ଦେଖିବାକୁ ପାଉଛୁ। କିନ୍ତୁ ପ୍ରକୃତ ପ୍ରେମ କାହାକୁ କୁହାଯାଏ, ସାଂସାରିକ ପ୍ରେମକୁ କୁହାଯାଏ ଓ ଆତ୍ମିକ ପ୍ରେମ କାହାକୁ କୁହାଯାଏ ଆଉ ଶାଶ୍ୱତ କାହାକୁ କୁହାଯାଏ, ତାହା ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏକ ନିଗୁଢ଼ ବିଷୟରେ ଚିନ୍ତା କରି ଜାଣିପାରିବା ଯେ ପ୍ରକୃତ ପ୍ରେମ କାହାକୁ କୁହାଯାଏ। ଆସନ୍ତୁ ଆମେ ସେହି ପାଠ ଉପରେ ଆପଣା ମନ ଓ ଆପଣା ଚିତ୍ତକୁ ଦେବା। ପ୍ରଥମ କରନ୍ତିୟ ତେର ପର୍ବର ପ୍ରଥମ ପଦରୁ ଆରମ୍ଭ କରି ତେର ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯଦି ମୁଁ ମନୁଷ୍ୟମାନଙ୍କ ଦୂତମାନଙ୍କ ଭାଷାରେ କଥା କହେ କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମ୍ ଝମ୍ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୁଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ମୋର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୋର କିଛି ଲାଭ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଢ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବବାଣୀ ଥାଏ ତାହା ଲୋପ ହେବ, ଯଦି ପରଭାଷା ଥାଏ ସେହିସବୁ ନିବୃତ ହେବ, ଯଦି ଜ୍ଞାନ ଥାଏ ତାହା ଲୋପ ହେବ। କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି, ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। କାରଣ ଏବେ ଆମ୍ଭେମାନେ ନିଗୁଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ଯେତେବେଳେ ମୁଖାମୁଖି ହୋଇ ଦେଖିବା ସେତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ ସେହିପରି ମଧ୍ୟ ପରିଚୟ ପାଇବି। ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ, ଏହା ହିଁ ପ୍ରକୃତ ପ୍ରେମ। ଯଦି ପ୍ରେମ ନାହିଁ ଆମ ହୃଦୟରେ ତ ଆମ ପାଖରେ କିଛି ନାହିଁ, କାରଣ ପ୍ରେମ ବିହୁନେ ସବୁକିଛି ଅସାର। ସତ୍ୟ, ଶାନ୍ତି, ଦୟା, କ୍ଷମା, ଯଦି ଆମ ହୃଦୟରେ ପ୍ରେମ ଅଛି ଏ ସମସ୍ତ ବିଷୟ ମଧ୍ୟ ଆମ ପାଖରେ ଅଛି। ଯଦି ପ୍ରେମ ଅଛି ସ୍ୱୟଂ ପରମେଶ୍ୱର ମଧ୍ୟ ଆମ ସଙ୍ଗରେ ଅଛନ୍ତି, କାରଣ ସେ ପ୍ରେମ ହେତୁ, ତାଙ୍କ ଅପାର ପ୍ରେମର କରୁଣା ହେତୁ ଆଜି ଆମେ ମୁକ୍ତିର ପଥକୁ ଜାଣିପାରିଛୁ, ଆଜି ଆମେ ମୁକ୍ତିର ମୂଲ୍ୟକୁ ଦେଖିଅଛୁ। ସେ ଆପଣା ଶରୀର, ଆତ୍ମା, ମନ, ପ୍ରାଣ, ଆପଣା ରକ୍ତ ଦେଇ ଆମମାନଙ୍କୁ ତାହାଙ୍କର ଅତୁଟ ପ୍ରେମ, ଅମୂଲ୍ୟ ପ୍ରେମ ପ୍ରକାଶ କରିଅଛନ୍ତି। ତାହାଙ୍କର ନାମ ଯୁଗେ ଯୁଗେ ଧନ୍ୟ ହେଉ, ଆମେନ୍।